ନମସ୍କାର, ଜୟ ଜଗନ୍ନାଥ। ଆସନ୍ତା ଜୁନ୍ ମାସ 23 ତାରିଖ ମଙ୍ଗଳବାର ଦିନ ସକାଳ 5ଟା 33 ମିନିଟ୍ ସମୟରେ ବୃହସ୍ପତିଙ୍କର ଧନୁରାଶିକୁ ବକ୍ର ସଞ୍ଚାର ହେଉଛି। ଏହି ବକ୍ର ସଞ୍ଚାର ଦ୍ୱାରା ସମଗ୍ର ଜୀବମଣ୍ଡଳ, ବ୍ରହ୍ମାଣ୍ଡ ଏବଂ ପ୍ରତ୍ୟେକ ପ୍ରାଣୀ ପ୍ରଭାବିତ ହେବେ। ତେବେ ଆସନ୍ତୁ ଆମେ ଆଲୋଚନା କରିବା, ଆପଣଙ୍କ ରାଶିରେ ବୃହସ୍ପତିଙ୍କ ଚଳନ, ବୃହସ୍ପତିଙ୍କ ସଞ୍ଚାର କେଉଁପରି ଭାବରେ ଫଳ ପ୍ରଦାନ କରିବ। ପ୍ରଥମେ ଆଲୋଚନା କରିବା 12ଟି ରାଶି ମଧ୍ୟରୁ ମେଷ ରାଶି ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ, ଆପଣଙ୍କର ନବମସ୍ଥ ବୃହସ୍ପତି ହେଉଛନ୍ତି। ନବମସ୍ଥ ବୃହସ୍ପତି ଆପଣଙ୍କର ଯୋଗକାରକ। ଆପଣଙ୍କୁ ଅର୍ଥ ଲାଭ, ଆପଣଙ୍କର ଯେଉଁମାନେ ନିପୁତ୍ରିକ ସେମାନଙ୍କୁ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି ଏବଂ ଆପଣଙ୍କୁ ଏହାଦ୍ୱାରା ବିଦ୍ୟା ପ୍ରାପ୍ତିର ମଧ୍ୟ ଯୋଗ ହେବ। ତେଣୁ ଆପଣଙ୍କୁ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ, ଆପଣଙ୍କର ଅଷ୍ଟମସ୍ଥ ବୃହସ୍ପତି। ଅଷ୍ଟମ ବୃହସ୍ପତି ଏତେଟା ଭଲ ନୁହଁ ଆପଣଙ୍କ ପାଇଁ। ବୃହସ୍ପତି ଅଷ୍ଟମସ୍ଥ ହେବା ଦ୍ୱାରା ଆପଣଙ୍କର ପାରିବାରିକ କ୍ଲେଶ, ପାରିବାରିକ ସମସ୍ୟା ଟିକେ ଦେଖାଦେବ ଏବଂ ଆପଣ କୌଣସି ରୋଗ ଦ୍ୱାରା ଚିନ୍ତିତ ହେବେ ଏବଂ ଡାକ୍ତରଙ୍କ ଦ୍ୱାରା ଉପଶମ କରାଇବେ। ତାପରେ ଆଲୋଚନା କରିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କର ସପ୍ତମସ୍ଥ ବୃହସ୍ପତି ହେତୁ ସପ୍ତମ ବୃହସ୍ପତି ଆପଣଙ୍କୁ ଧନ ପ୍ରାପ୍ତ କରାଇବ, ଆପଣଙ୍କୁ କର୍ମ ନିଯୁକ୍ତି ପ୍ରାପ୍ତ କରାଇବ। ଯଦି ଆପଣଙ୍କର ବିବାହ ବିଳମ୍ବ ହେଉଥିଲା, ତାହେଲେ ନିଶ୍ଚିନ୍ତ ଏହି ବୃହସ୍ପତି ଯେଉଁ ଧନୁରାଶିକୁ ଆସିଲେ, ସଞ୍ଚାରିତ ହେଲେ, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ବିବାହ ବନ୍ଧନରେ ବାନ୍ଧିବେ। ତାପରେ ଆଲୋଚନା କରିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ବ୍ୟକ୍ତି ବିଶେଷମାନେ, ଆପଣଙ୍କର ଷଷ୍ଠ ବୃହସ୍ପତି ଆପଣଙ୍କ ଶରୀରରେ ଗୁପ୍ତ ରୋଗ ବୃଦ୍ଧି ତଥା ଶାରୀରିକ କ୍ଲେଶ ଅନେକ ମାତ୍ରାରେ ଆପଣଙ୍କୁ ଭୋଗ କରାଇବ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଆପଣ ପରିଲକ୍ଷିତ କରିପାରିବେ। କେବଳ ଶାରୀରିକ କଷ୍ଟ ଆପଣଙ୍କୁ ସମସ୍ୟାରେ ପକାଇପାରେ। ତାପରେ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ପଞ୍ଚମସ୍ଥ ବୃହସ୍ପତି। ପଞ୍ଚମ ବୃହସ୍ପତି ହେଉଛି ସ୍ତ୍ରୀଲାଭ, ଧନଲାଭ, ଅର୍ଥାତ୍ ଆପଣମାନଙ୍କର ଧନ ପ୍ରାପ୍ତିରେ କୌଣସି ସମସ୍ୟା ରହିବ ନାହିଁ ଏବଂ ଆପଣମାନେ ସନ୍ତାନଙ୍କ କାର୍ଯ୍ୟକୁ ନେଇ ଖୁସି ହେବେ ଏବଂ ସନ୍ତାନମାନଙ୍କର କୌଣସି ପରଫର୍ମାନ୍ସ ଆପଣଙ୍କୁ ଆନନ୍ଦିତ ଏବଂ ପ୍ରମୋଦିତ କରିବ। ତାପରେ ଆଲୋଚନା କରିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କର ଚତୁର୍ଥ ବୃହସ୍ପତି ଏହି ବୃହସ୍ପତି ଚଳନରେ ଭୋଗ ହେଉଛନ୍ତି। ଚତୁର୍ଥ ବୃହସ୍ପତି ରୋଗ ସୃଷ୍ଟି କରାଏ, କୌଣସି ଦୁର୍ଘଟଣା ଘଟେଇବ ଏବଂ ମାନସିକ ଅସ୍ଥିରତା ଆପଣଙ୍କୁ ସବୁ ସମୟରେ ବିଚଳିତ କରି ରଖିବ। ତାପରେ ଆଲୋଚନା କରିବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ତୃତୀୟ ବୃହସ୍ପତି ହେଉଥିବାରୁ ବନ୍ଧନ ଭୟ, କୌଣସି କୋର୍ଟ କଚେରୀ, ମାନି ମୋକଦ୍ଦମା ଆଦି କାର୍ଯ୍ୟରେ ଆପଣ ବାରମ୍ବାର ଏହି ସମୟରେ ବ୍ୟସ୍ତ ରହିବେ। ଆପଣଙ୍କୁ କୋର୍ଟ କଚେରୀକୁ ବାରମ୍ବାର ଦୌଡ଼ିବା ପାଇଁ ପଡ଼ିବ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ଦ୍ୱିତୀୟ ବୃହସ୍ପତି ଭୋଗ ହେବ ଏବଂ ଦ୍ୱିତୀୟ ବୃହସ୍ପତି ଦ୍ୱାରା ଫଳ ହେଉଛି, ଦ୍ୱିତୀୟ ବୃହସ୍ପତି ଧନକାରକ ଏବଂ ରହିଥିବା କାର୍ଯ୍ୟ, ଯେଉଁ କାର୍ଯ୍ୟ ଆପଣଙ୍କୁ ବାରମ୍ବାର ବିଳମ୍ବିତ ହେଉଛି, ଯେଉଁ କାର୍ଯ୍ୟ ଦ୍ୱାରା ଆପଣ ସବୁବେଳେ ସମସ୍ୟାରେ ପଡ଼ୁଛନ୍ତି, ସେ କାର୍ଯ୍ୟ ଆପଣଙ୍କର ସମାଧାନ ହୋଇପାରିବ ଏବଂ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏହି ବୃହସ୍ପତିଙ୍କ ଦ୍ୱାରା ଅନେକ ମାତ୍ରାରେ ଲାଭବାନ ହେବେ। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କୁ ଯେହେତୁ ଜନ୍ମ ବୃହସ୍ପତି ରହୁଛନ୍ତି, ଆମର କଥାରେ ଅଛି, ଜନ୍ମ ରାଶିରେ ଯେତେବେଳେ ରାମଚନ୍ଦ୍ରଙ୍କର ଜନ୍ମ ରାଶିରେ ବୃହସ୍ପତି ଥିଲେ, ରାମଚନ୍ଦ୍ର ବନକୁ ଯାଇଥିଲେ। କିନ୍ତୁ ଏ ବନକୁ ଯିବା ପଛରେ ମଧ୍ୟ ଗୋଟେ ମହତ ଉଦ୍ଦେଶ୍ୟ ଥିଲା। ସେହିପରି ଭାବରେ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ଥାନ ନାଶ ହେବ, ଦୁଃଖ ପ୍ରାପ୍ତ କରିବେ। କିନ୍ତୁ ଏ ଦୁଃଖ ପଛରେ ନିଶ୍ଚିନ୍ତ ବୃହସ୍ପତି ଆପଣଙ୍କୁ କୌଣସି ସୁଖ ଶେଷ ସମୟରେ ପ୍ରଦାନ କରିବେ। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ଦ୍ୱାଦଶ ବୃହସ୍ପତି ହେତୁ ସ୍ୱାସ୍ଥ୍ୟହାନି, ପାରିବାରିକ କ୍ଲେଶ ଏବଂ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ବଚସା ହେବାର ସମ୍ଭାବନା ରହିଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେହେତୁ ଆପଣଙ୍କର ଏକାଦଶ ବୃହସ୍ପତି, ଆମର କୁହାଯାଏ ସବୁ ନବଗ୍ରହମାନେ ଏକାଦଶ ସ୍ଥାନରେ ହିଁ ଶୁଭଫଳ ପ୍ରଦାନ କରିଥାନ୍ତି। ସେପରି ଭାବରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଏକାଦଶ ବୃହସ୍ପତି ହେତୁ ସର୍ବ ଶୁଭଫଳ ପ୍ରାପ୍ତ ହେବ। ଯେଉଁ କାର୍ଯ୍ୟ ଅଟକି ରହିଛି ତାହା ହେବ। କର୍ମ ନିଯୁକ୍ତି, ପରୀକ୍ଷାରେ ଭଲ ଏବଂ ବିଦେଶ ଭ୍ରମଣର ମଧ୍ୟ କିଛି ମାତ୍ରାରେ ଯୋଗ ରହିଛି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦଶମ ବୃହସ୍ପତି କୌଣସି ବ୍ୟକ୍ତି ବିଶେଷ ଆପଣଙ୍କୁ କୌଣସି ସମସ୍ୟାରେ ପକାଇ ପାରନ୍ତି। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣ ମୋହିତ ହୋଇ, ଯେଉଁଟା କୁହନ୍ତି ଭ୍ରମିତ ହୋଇଯିବା, ଭ୍ରମିତ ହୋଇ ଆପଣ ନିଜର ସମୟକୁ ବର୍ବାଦ କରିବେ ଏବଂ ଆପଣ ଏହାଦ୍ୱାରା ସମସ୍ୟାରେ ପଡ଼ିପାରନ୍ତି। ସମ୍ପୂର୍ଣ୍ଣ ରୂପରେ କହିବା ପାଇଁ ଗଲେ, ଆପଣଙ୍କର ଏଠି ଯେଉଁ ରାଶିମାନଙ୍କର ଭଲ ନାହିଁ, ଅର୍ଥାତ୍ ମେଷ, ମିଥୁନ, ସିଂହ, ବିଛା, କୁମ୍ଭ, ଏ ରାଶି ତକ ଶୁଭ। ଏ ରାଶିକୁ ଛାଡ଼ିଦେଲେ ଯେଉଁ ରାଶିମାନେ ରହିଲେ, ସେମାନଙ୍କର ଏଇ ବୃହସ୍ପତି ସଞ୍ଚାର ଆପଣମାନଙ୍କୁ ଭଲରେ ଫଳ ପ୍ରାପ୍ତ କରି ପ୍ରଦାନ କରାଇବ ନାହିଁ। ତେଣୁ ଆପଣମାନେ ଗୋଟିଏ ପ୍ରତିକାର କରନ୍ତୁ। ବୃହସ୍ପତି ଚଳନ ଦିନ ହଳଦିଆ ଭାତ ବା ଖେଚୁଡ଼ିକୁ ଭକ୍ଷଣ କରନ୍ତୁ, ଆମିଷ ଭୋଜନ କରନ୍ତୁ ନାହିଁ। କୌଣସି ଶାକଦ୍ୱୀପୀୟ ବ୍ରାହ୍ମଣଙ୍କୁ ଡାକି ତାଙ୍କୁ ହଳଦିଆ ବସ୍ତ୍ର, କଦଳୀ, ଅରୁଆ ଚାଉଳ, ଖଣ୍ଡ ହଳଦୀ ପ୍ରଦାନ କରନ୍ତୁ ଏବଂ ଯଥେଷ୍ଟ ପାରିଶ୍ରମିକ ଏବଂ ଦକ୍ଷିଣା ପ୍ରଦାନ କରନ୍ତୁ। ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଯେଉଁମାନେ ବିଶେଷ କରି ଆମର ଧନୁ ରାଶି, ମକର ରାଶି ଆଉ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ, ଯେଉଁମାନଙ୍କୁ ବିଶେଷ ରୂପରେ ଏହା ପ୍ରଭାବିତ କରିବ, ଆପଣ କୌଣସି ଶୁକ୍ଳ ପକ୍ଷ ଗୁରୁବାର, ଯଦି ସେଦିନ ପୁଷ୍ୟା ନକ୍ଷତ୍ର ଅଛି, ସେଦିନ କଦଳୀ ଗଛର ଚେରକୁ ଆଣି ତାକୁ ବାମ ହସ୍ତର ଭୁଜରେ ଏକ ରୂପା ଡିଉଁରିଆ ଭିତରେ କଦଳୀ ଗଛର ଚେରକୁ ପୂରାଇ ବାନ୍ଧନ୍ତୁ, ନିଶ୍ଚିନ୍ତ ରୂପରେ ଫଳପ୍ରଦ ହେବ। ଆପଣମାନେ ଉଗ୍ରତାରାଙ୍କର ମନ୍ତ୍ର, ଉଗ୍ରତାରାଙ୍କର ଗାୟତ୍ରୀ, ଉଗ୍ରତାରାୟ ବିଦ୍ମହେ ମହାଦେବୀ ଚ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍, ଉଗ୍ରତାରାଙ୍କର ଏହି ଗାୟତ୍ରୀ ମନ୍ତ୍ରକୁ ପାଠ କରନ୍ତୁ। ନହେଲେ ଐଂ ମନ୍ତ୍ର, ଯାହାକି ଉଗ୍ରତାରାଙ୍କର ବୀଜ ମନ୍ତ୍ର, ନୀଳ ସରସ୍ୱତୀଙ୍କର ବୀଜ ମନ୍ତ୍ର, ଏହି ମନ୍ତ୍ରକୁ ପାଠ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଅନେକ ମାତ୍ରାରେ ଶୁଭ ଫଳ ପ୍ରାପ୍ତ ହେବ। ଏହି ବୃହସ୍ପତି ଚଳନ ସମ୍ପର୍କରେ ଆସନ୍ତା 30 ତାରିଖ ଦିନ ଆମେ ବିସ୍ତୃତ ରୂପରେ ଲାଇଭ୍ରେ ଆଲୋଚନା କରିବା। ଏଇ ଯେଉଁ ତଥ୍ୟ ପ୍ରଦାନ କଲି ଆପଣମାନଙ୍କୁ ଉପାଦେୟ ହେବ।